ଓଡ଼ିଆ କାହାଣୀ, ପଙ୍କପାଲ ଓ ପିମ୍ପୁଡ଼ି। ଦୁଇ ଜଣ ଭଲ ସାଙ୍ଗ ଥିଲେ। ପଙ୍କପାଲ ସବୁବେଳେ ଗୀତ ଗାଉଥାଏ ଓ ଗିଟାର ବଜାଉଥାଏ, କିନ୍ତୁ ପିମ୍ପୁଡ଼ି ତାର ଗ୍ରୀଷ୍ମ ଋତୁ ପାଇଁ ଖାଇବା ସଞ୍ଚୟ କରୁଥାଏ। ପିମ୍ପୁଡ଼ି ଦିନେ ପଙ୍କପାଲକୁ କହିଲା, "ସାଙ୍ଗ, ଗ୍ରୀଷ୍ମ ଋତୁ ପାଇଁ କିଛି ଖାଇବା ସଞ୍ଚୟ ରଖ।" ତାହାକୁ କଥା ନ ଶୁଣିକି ପଙ୍କପାଲ ତାର ଗୀତ ଗାଇବାରେ ଲାଗିଲା। ତାପରେ କିଛି ଦିନ ପରେ ଗ୍ରୀଷ୍ମ ଋତୁ ଆସିଲା। ତାକୁ ବେଶୀ ଥଣ୍ଡା ହୋଇଲା ଆରୁ ଭୋକରେ କମ୍ପିଲା। ସେ ଭାବିଲା, ମୁଁ ଏବେ କ'ଣ କରିବି? ମୋତେ ଭୋକ ଲାଗୁଛି, ଖାଇବା ପାଇଁ ଖୋଜି ଯିବାକୁ ପଡ଼ିବ। ତାପରେ ଖାଇବା ପାଇଁ ଖୋଜିଗଲା। ଖୋଜୁ ଖୋଜୁ କେଉଁଠି ବି ଖାଇବାକୁ ପାଇଲା ନାହିଁ। ତ ସେ ଭାବିଲା, ମୋର ପିମ୍ପୁଡ଼ି ସାଙ୍ଗ ଅଛି, ମୁଁ ତା ପାଖକୁ ଯାଏ। ଯାଇକି ପିମ୍ପୁଡ଼ିକୁ ଡାକିଲା। ପିମ୍ପୁଡ଼ିକୁ ଡାକିବାରୁ ପିମ୍ପୁଡ଼ି ଆସିକି ତା ଘରକୁ ଡାକି ନେଲା। ଡାକି ନେଇକି ତାକୁ କିଛି ଖାଇବାକୁ ଦେଲା। ଖାଇଲା ପରେ ସେ ବହୁତ ଖୁସି ହୋଇଗଲା। କିନ୍ତୁ ପିମ୍ପୁଡ଼ି କହିଲା, "ସାଙ୍ଗ, ମୁଁ ତୋତେ କହିଥିଲି ଗ୍ରୀଷ୍ମ ଋତୁ ପାଇଁ ଖାଇବା ସଞ୍ଚୟ ରଖ, କିନ୍ତୁ ତୁ ଶୁଣିଲୁ ନାହିଁ। ଆଉ ନେକ୍ସଟ ଟାଇମ୍ ସେମିତି କରିବୁ ନାହିଁ, ନହେଲେ ବହୁତ ଅସୁବିଧା ହୋଇପାରେ।" ଏହି କାହାଣୀରୁ ଆମେ ଶିଖିବାକୁ ପାଇଲେ ଯେ ଆମେ ଆଲସ୍ୟ ନ କରିକି, ସମୟକୁ ନଷ୍ଟ ନ କରିକି, ଆଗତ ଭବିଷ୍ୟତ ପାଇଁ ଆମେ କିଛି ସଞ୍ଚୟ ରଖିବା ଉଚିତ।